ତ ଫ୍ରେଣ୍ଡସ୍, ଆଜି ମୁଁ କହିବାକୁ ଯାଉଛି କି 2026ରେ ଆପଣମାନେ ଏକ ନୂଆ ୟୁଟ୍ୟୁବ ଚ୍ୟାନେଲ କିପରି ଖୋଲିବେ। ଆପଣମାନେ ଯଦି ୟୁଟ୍ୟୁବରୁ ପଇସା କମେଇବାକୁ ଚାହୁଁଛନ୍ତି, ତେବେ ଏକ ୟୁଟ୍ୟୁବ ଚ୍ୟାନେଲ ନିହାତି ଖୋଲି ନିଅନ୍ତୁ। କାରଣ ୟୁଟ୍ୟୁବରେ ଭିଡିଓ ବନେଇବାରେ ଏବେ ବହୁତ କମ୍ପିଟିସନ ଚାଲିଛି, କାରଣ ୟୁଟ୍ୟୁବରୁ ବହୁତ ଲୋକ ପଇସା କମାଉଛନ୍ତି। ତ ଆପଣମାନେ ଯଦି ୟୁଟ୍ୟୁବରୁ ପଇସା କମେଇବାକୁ ଚାହୁଁଛନ୍ତି, ତେବେ ଏକ ୟୁଟ୍ୟୁବ ଚ୍ୟାନେଲ ନିହାତି ଖୋଲନ୍ତୁ। ତ ଚାଲନ୍ତୁ, ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଭିଡିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ୟୁଟ୍ୟୁବକୁ ଓପନ କରିନେବେ। ୟୁଟ୍ୟୁବକୁ ଓପନ କରିସାରିଲା ପରେ ଆପଣମାନେ ଦେଖିବାକୁ ପାଇବେ, ଆପଣମାନେ ଯେଉଁ ନାଁରେ ଗୁଗୁଲ ଆକାଉଣ୍ଟ ଖୋଲିଛନ୍ତି, ତାର ପ୍ରଥମ ଲେଟରଟି ଏଠି ଶୋ କରିବ। ତ ଆପଣମାନେ ତାକୁ କ୍ଲିକ୍ କରିନେବେ। ତାକୁ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିବାକୁ ପାଇବେ କି ଏଠି ସୁଇଚ୍ ଆକାଉଣ୍ଟ ଲେଖା ହେଇଛି। ତ ସୁଇଚ୍ ଆକାଉଣ୍ଟକୁ ମାରିଦେବେ। ତ ତାପରେ ଦେଖିପାରୁଥିବେ, ଗୋଟେ ପ୍ଲସ୍ ବାଲା ଆଇକନ୍ ଅଛି। ତ ତାକୁ ଆପଣମାନେ କ୍ଲିକ୍ କରିନେବେ। ତାପରେ ଆପଣମାନେ ଦେଖିବାକୁ ପାଇବେ, ଏଠି ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ। ତ କ୍ରିଏଟ୍ ଆକାଉଣ୍ଟକୁ କ୍ଲିକ୍ କରିବେ। କ୍ରିଏଟ୍ ଆକାଉଣ୍ଟକୁ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଫର୍ my personal use. ତ ଆପଣମାନେ ତାକୁ କ୍ଲିକ୍ କରିନେବେ। ତ ତାପରେ ଆପଣମାନେ ଆପଣଙ୍କ ନାଁରେ ଯଦି ୟୁଟ୍ୟୁବ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ନାଁ ଦେଇପାରିବେ। ତ ଆପଣଙ୍କ ନାଁ ଦେଇ ସାରିଲା ପରେ ଆପଣମାନେ ଆପଣଙ୍କର ଡେଟ୍ ଅଫ ବାର୍ଥ ତାକୁ ଦେଇଦେବେ। ଆପଣ ମେଲ୍ କି ଫିମେଲ, ଆପଣ ଯାହା ତାକୁ ଆପଣ କରିନେବେ। ତ ତାକୁ କରିସାରିଲା ପରେ ଆପଣମାନଙ୍କୁ ଦେଖାଯାଉଥିବ କି ଆପଣମାନେ ଯେଉଁ ନାଁରେ ଖୋଲିଛନ୍ତି, ସେଇ ନାଁର କେତେ ଗୁଡିଏ ଜିମେଲ ଆସିବ। ତ ଆପଣମାନେ ଆପଣଙ୍କୁ ଯୋଉଟା ଭଲ ଲାଗିବ, ଆପଣମାନେ ତାକୁ କ୍ଲିକ୍ କରିନେବେ। ତ ତାକୁ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ପାଖକୁ ପାସୱାର୍ଡ ଶୋ କରିବ। ଆପଣମାନେ ଯେଉଁ ପାସୱାର୍ଡ ଦେବାକୁ ଚାହୁଁଥିବେ, ତାହା 8 ଲେଟର ହେବା ଦରକାର। ତ ଆପଣମାନେ ପାସୱାର୍ଡ ଦେଇ ସାରିଲା ପରେ ତ ଆପଣମାନଙ୍କ ପାଖକୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଆପଣମାନେ ତାକୁ ସ୍କ୍ରଲ୍ କରି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଥିବ "ୟେସ୍, I am in". ତ ଆପଣମାନେ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ନାଁରେ ଆକାଉଣ୍ଟଟି ଖୋଲିଥିବେ, ତ ସେଇ ନାଁଟି ଆପଣଙ୍କ ପାଖକୁ ଶୋ ଶୋ ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଥିବ ନେକ୍ସଟ। ତ ଆପଣମାନେ ତାକୁ କ୍ଲିକ୍ କରିନେବେ। ତାକୁ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ପାଖକୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ଆପଣମାନେ ତାକୁ ସ୍କ୍ରଲ୍ କରିନେବେ। ତ ସ୍କ୍ରଲ୍ କରିସାରିଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ, ଲେଖା ହେଇଥିବ "I agri". I ଆଗ୍ରିକୁ ଆପଣମାନେ କ୍ଲିକ୍ କରିନେବେ। ତ I ଆଗ୍ରିକୁ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କର ଆକାଉଣ୍ଟଟି ତିଆରି ହେଇଯିବ। ତ ଆପଣମାନଙ୍କର ଆକାଉଣ୍ଟଟି ତିଆରି ହେଇସାରିଲା ପରେ ଆପଣମାନେ ଆକାଉଣ୍ଟ ପାଖକୁ ଯିବେ ହେରି। ତ ଆକାଉଣ୍ଟକୁ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଦେଖିବାକୁ ମିଳୁଥିବ କ୍ରିଏଟ୍ ଚ୍ୟାନେଲ। ତ କ୍ରିଏଟ୍ ଚ୍ୟାନେଲ ଆପଣମାନେ ତାକୁ କ୍ଲିକ୍ କରିନେବେ। ତାକୁ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆକାଉଣ୍ଟଟି ପୁରାପୁରି ଓପନ ହେଇଗଲା। ତ ଆପଣମାନେ ଆପଣଙ୍କ ଆକାଉଣ୍ଟକୁ ଯିବେ। ଆକାଉଣ୍ଟକୁ ଗଲା ପରେ ଆପଣଙ୍କୁ ସେଥିରେ ବ୍ୟାନର ଲଗେଇବାକୁ ପଡିବ ଏବଂ ଲୋଗୋ ବି ଲଗେଇବାକୁ ପଡିବ। ତ ଆପଣମାନଙ୍କୁ ଏ ଭିଡିଓରେ ମୁଁ ତାକୁ କହିବାକୁ ଚାହୁଁନି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ।